ନମସ୍କାର ଦର୍ଶକ ବନ୍ଧୁ, ଆଜି ଶୁକ୍ରବାର, ଅକ୍ଟୋବର 24 ତାରିଖ 2025। ଆସନ୍ତୁ ଜାଣିବା ଦିନର ସମସ୍ତ ରାଶିଫଳ। ମେଷ ରାଶି, ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଅସାବଧାନତା ହେତୁ ଶାରୀରିକ କଷ୍ଟ ହୋଇପାରେ। କର୍ମକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ। ପରିବାରରେ ଉତ୍ଥାନ ପତନ ଲାଗି ରହିବ। ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ବାଧା ଆସିପାରେ। ପ୍ରତିକାର, ପାରାକୁ ଚାଉଳ ଖାଇବାକୁ ଦିଅନ୍ତୁ, ଦିନଟି ଶୁଭଙ୍କର ହେବ। ବୃଷ ରାଶି, ଆଜି ଆପଣଙ୍କୁ ଜୀବନସାଥୀଙ୍କ ସହଯୋଗ ମିଳିବ। ପାରିବାରିକ ଜୀବନ ସୁଖମୟ ହେବ। ବ୍ୟବସାୟରେ ଉତ୍ତମ ଲାଭର ସମ୍ଭାବନା ଅଛି। ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ଆକସ୍ମିକ ଭାବରେ ଅର୍ଥର ଆବଶ୍ୟକତା ପଡ଼ିପାରେ। ପ୍ରତିକାର, ମା କମଳାଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କୁ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ଅଛି। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। କୌଣସି କାମ ସହଜରେ ହେବ ନାହିଁ, କିନ୍ତୁ ପରିଶ୍ରମର ଫଳ ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ପ୍ରତିକାର, ସବୁଜ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ ଓ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବଢ଼ିପାରେ, ଯାହା ଆର୍ଥିକ ଚିନ୍ତାର କାରଣ ହୋଇପାରେ। ଅଳସୁଆମି ତ୍ୟାଗ କରି କାର୍ଯ୍ୟରେ ମନୋନିବେଶ କରନ୍ତୁ। ପିଲାମାନଙ୍କ ଆଚରଣକୁ ନେଇ କିଛିଟା ଚିନ୍ତିତ ରହିପାରନ୍ତି। ଦିନର ଶେଷ ଭାଗରେ ଶୁଭ ଖବର ମିଳିପାରେ। ପ୍ରତିକାର, ଆଇନଗତ ବିବାଦରୁ ଦୂରେଇ ରୁହନ୍ତୁ। ଭଗବାନ ଶିବଙ୍କର ଉପାସନା କରନ୍ତୁ। ସିଂହ ରାଶି, ଆଜି ଆପଣଙ୍କ ସନ୍ତାନଙ୍କ କୌଣସି କାର୍ଯ୍ୟକୁ ନେଇ ମନ ଦୁଃଖ କରିପାରନ୍ତି। ବ୍ୟବସାୟରେ ନୂତନ ଯୋଜନା ପ୍ରସ୍ତୁତ କରିବେ। ଅପରାହ୍ନରେ ଧନ ଲାଭର ସୁଯୋଗ ରହିଛି। ପ୍ରେମ ସମ୍ପର୍କରେ ସାବଧାନତା ଅବଲମ୍ବନ କରନ୍ତୁ। ପ୍ରତିକାର, ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଶୁଭ ଫଳଦାୟୀ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ସମ୍ମାନ ଲାଭ ହୋଇପାରେ। ବନ୍ଧୁବାନ୍ଧବଙ୍କ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଅନୁକୂଳ ପରିସ୍ଥିତି ରହିବ। ପ୍ରତିକାର, ଗଣେଶ ଭଗବାନଙ୍କୁ ଦୁବ ଘାସ ଅର୍ପଣ କରନ୍ତୁ କିମ୍ବା ମା ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଆଜି ଆପଣଙ୍କୁ ଅଯଥା ଅପବାଦର ସମ୍ମୁଖୀନ ହେବାକୁ ପଡ଼ିପାରେ। କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ଲାଭ ମିଳିବ। ଆର୍ଥିକ କାରବାରରେ ସତର୍କ ରୁହନ୍ତୁ। ପ୍ରତିକାର, ଶୁକ୍ରବାର ଦିନ ମା ସନ୍ତୋଷୀଙ୍କର ବ୍ରତ କିମ୍ବା ପୂଜା କରନ୍ତୁ। ଶ୍ୱେତ କିମ୍ବା ଧଳା ଚନ୍ଦନ ମସ୍ତକରେ ଲଗାନ୍ତୁ। ବିଛା ରାଶି, ଆଜି ଆପଣଙ୍କ ପାଇଁ ନୂତନ ଜମି କିମ୍ବା ସମ୍ପତ୍ତି ଲାଭର ଯୋଗ ରହିଛି। ସରକାରୀ କାର୍ଯ୍ୟରେ ସଫଳତା ମିଳିବ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ ଆନନ୍ଦର ପରିବେଶ ରହିବ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। ଅଯଥା ଚିନ୍ତା ନ କରି ନିଜ କାମରେ ମନ ଦିଅନ୍ତୁ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟୀ ରହିବ। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ପରିବାରରେ କୌଣସି କଥାକୁ ନେଇ ମନଭେଦ ଦେଖାଦେଇପାରେ। ଯାତ୍ରାରେ ସଫଳତା ମିଳିବ। ପ୍ରତିକାର, ପୂଜା ସ୍ଥଳରେ ହଳଦିଆ ଲଡୁ ଅର୍ପଣ କରନ୍ତୁ। ଦିନଟି ଶୁଭଙ୍କର ହେବ। ମକର ରାଶି, ଆଜି ଆପଣ ବନ୍ଧୁଙ୍କ ପରାମର୍ଶ ଗ୍ରହଣ କଲେ ଉପକୃତ ହେବେ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ସାହାଯ୍ୟ ମିଳିବ। ସ୍ଥଗିତ ଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। ପ୍ରତିକାର, କର୍ମକ୍ଷେତ୍ରରେ କଠିନ ପରିଶ୍ରମ ଜାରି ରଖନ୍ତୁ। ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ କିମ୍ବା ଦକ୍ଷିଣକାଳୀଙ୍କର ଉପାସନା କରନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଆର୍ଥିକ ଲାଭର ସୁଯୋଗ ରହିଛି। ଅଟକି ରହିଥିବା ଟଙ୍କା ଫେରି ପାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଘରକୁ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ଆଗମନ ହୋଇପାରେ। ପ୍ରତିକାର, ଶନି ମନ୍ଦିରରେ ସୋରିଷ ତେଲର ଦୀପ ଜାଳନ୍ତୁ କିମ୍ବା ହନୁମାନ ମନ୍ଦିରରେ ଭୋଗ ଲଗାନ୍ତୁ। ମୀନ ରାଶି, ଆଜି ଆପଣଙ୍କ ଲକ୍ଷ୍ୟ ପୂରଣ ହେବାରେ କୌଣସି ବନ୍ଧୁଙ୍କ ସାହାଯ୍ୟ ମିଳିବ। କୌଣସି କ୍ଷେତ୍ରରେ ତରବରିଆ ଭାବେ ପଦକ୍ଷେପ ନିଅନ୍ତୁ ନାହିଁ। ଅସମର୍ଥିତ ସୂତ୍ରରୁ ମିଳିଥିବା ଖବରକୁ ବିଶ୍ୱାସ କଲେ ଅସୁବିଧାରେ ପଡ଼ିପାରନ୍ତି। ପ୍ରତିକାର, କୌଣସି ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ଗାଈକୁ ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ।